କୁଲର ଦାସ ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଜଗନ୍ନାଥପୁର। ଆପଣ କ'ଣ ଅଛନ୍ତି? ମୁଁ ଏବେ ଘରେ ତ ଚାଷବାସ କରୁଛି। ଆଗରୁ କ'ଣ କରୁଥିଲେ? ଆଗରୁ ମୁଁ ଡିଫେନ୍ସ ସିକ୍ୟୁରିଟି କୋର୍ଟରେ ଥିଲି। ମୁଁ ଆଜ୍ଞା ବହୁତ ଜାଗାରେ ଡ୍ୟୁଟି କରିଛି, ଶ୍ରୀନଗର ଠାରୁ ଆରମ୍ଭ କରି ଏଠି କୁମ୍ଭୀ ଗ୍ରାମ ସବୁଆଡ଼େ ଆସାମ ଫାସାମ ସବୁଆଡ଼େ ମୋତେ ବୁଲିକିରି ମୁଁ ଡ୍ୟୁଟି କରିଛି। କ'ଣ କେବେ ଆଜି ଲାଷ୍ଟ ପୋଷ୍ଟିଂ ମୋର ବଲାଙ୍ଗୀରରୁ ହେଲା। ତାପରେ ମୁଁ ପେନସନ୍ ଆସିଲି 2013। ଆସିଲା ପରେ ମୁଁ ଦେଖୁଛି ଦେଶର ପରିସ୍ଥିତି ଠିକ୍ ରହୁନି। ଏବେ ବି ମୋର ମନ ହେଉଛି କି ମୁଁ ଯାଇକିରି ଆର୍ମିରେ କ'ଣ ପାଇଁ ଜଏନିଂ କରିବା ପାଇଁ। କ'ଣ ନାଇଁ, ଦେଶର ପରିସ୍ଥିତି ଯେଉଁ ଚାଲିଛି ଶ୍ରୀନଗରରେ ସବୁ, ମୁଁ ତ ରହିଲି ବିବି କ୍ୟାମ୍ପ, ଲାଲ ଚୌକ ଏ ଏରିଆରେ ମୁଁ ସବୁ ରହିଛି। କିନ୍ତୁ ମୋତେ ଏବେ ବି ଇଚ୍ଛା ହେଉଛି ମୁଁ ଯାଇକି ସେଠି ରହିଛି। କାହିଁ ମୁଁ ମୋତେ ଯଦି ଗଭର୍ଣ୍ଣମେଣ୍ଟ ଡକେଇବ ତାହେଲେ ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ। କ'ଣ ମାନେ କ'ଣ ଚାହୁଁଛନ୍ତି? ନାଇଁ, ଏ ଦେଶ ରକ୍ଷା କରିବା ପାଇଁ ମୋର ଯଦି ଜୀବନ ପଳେଇଯିବ ତାହେଲେ ମୁଁ ଦେଶ ପାଇଁ ଲଢ଼ିବି। ଆପଣ ଜୀବନ ପିଲା ଛୁଆ ଯେଉଁ ସଂସାର ପିଲା ଛୁଆଙ୍କୁ ଛାଡ଼, ପିଲା ଛୁଆଙ୍କୁ ତାଙ୍କୁ ତ ସରକାର ଦେଉଛି ପଇସା, ସେ ତାଙ୍କର ରହିଛନ୍ତି ପିଲା। ତମ ସଂସ୍କାର ଦେଉଛି ହଁ, ଆମର କେନ୍ଦ୍ର ସରକାର ଦେଉଛନ୍ତି ପେନସନ୍, ସେଥିରେ ସେ ଚଳିବେ। ମୁଁ ଏବେ ବି ଲଢ଼ି ପାରିବି। ଆପଣ ଆର୍ଥିକ ମୁଁ ଏ ଦେଶ ପ୍ରେମୀ, ମୁଁ ଏ ପରିବାରକୁ ଦେଖେ ନା, କିନ୍ତୁ ମୋ ଦେଶ ପାଇଁ ମୁଁ ଲଢ଼ିବା ପାଇଁ ଚାହେଁ। ମୋର ଏ ଦେଶ, ଆମର ଯେଉଁ ଜଗନ୍ନାଥ ପ୍ରେମୀ ସବୁ ଅଛନ୍ତି, ସମସ୍ତଙ୍କୁ ପଚାରିଲେ ସେ କହିବେ ଏ ଦେଶର ପରିସ୍ଥିତି କ'ଣ ହେଉଛି, ଶ୍ରୀନଗରରେ କ'ଣ ପାଇଁ ଏତେ ଉଗ୍ରବାଦୀ ହେଉଛି। କିନ୍ତୁ ମୁଁ ତ ସେଠି ରହିଲି, ସେ କଦମ କଦମ ପରେ ସେଠି ମୁଁ ବିବି କ୍ୟାମ୍ପରେ ରହିଲି, ଲାଲ ଚୌକ। ସେଠି ବି ଏମିତିଆ ପରିସ୍ଥିତି ଚାଲେ ସବୁବେଳେ। ହଁ, କରିବେ, କିନ୍ତୁ ମୋର ତ ଇଚ୍ଛା ହେଉଛି ମୁଁ ଯିବି ଏ ବୟସରେ, ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ। ଜାଣିପାରୁଛି ସାମାନ୍ୟ ଗୋଟେ ପୁଅ ବାପର ମା ପୁଅ ସମ୍ପର୍କ କ'ଣ? ମୋ ମା ସକାଶେ ମୁଁ ଡ୍ୟୁଟି କରିବା ପାଇଁ ଯାଇପାରିବି। ମୁଁ ସିଆଡ଼େ ମରିଗଲେ ଭାରତ ମାତା। ଆପଣ ନିଜ ମା ପାଇଁ ମୋର ଭାରତ ମାତା ହେଉଛନ୍ତି ସବୁଠାରୁ ବଡ଼। ତାପରେ ଏବେ ବି ଚାହୁଁଛ କରିବା ପାଇଁ? ଏବେ ବି ଆମେ ଦେଖୁ ସବୁବେଳେ ପାଇଁ ଆପଣ ଏଇ ଡ୍ରେସ୍ ପିନ୍ଧୁଛନ୍ତି, ଗାଁରେ ବୁଲୁଛନ୍ତି। ହଁ, ଆଉ ଯେତେବେଳେ ଦେଖିବେ ଆପଣ ଏଇଥିରେ ଏଇ ଜାଗାରେ ରହୁଛନ୍ତି, ଆଉ ପିଲାପିଲି ଅଛନ୍ତି ନା? ପିଲାପିଲି ତାଙ୍କର, ମୁଁ ତ ଏଇ କୁଡ଼ିଆରେ ରହିଛି। ପିଲାପିଲି ତାଙ୍କର, ହଁ, ପିଲାପିଲି ପଚାରୁଛନ୍ତି, ପଚାରିବେ କ'ଣ, ମୋରି ପଇସା ନେଇ ଖର୍ଚ୍ଚ କରୁଛନ୍ତି। ଏବେ କ'ଣ ଚାହୁଁଛନ୍ତି? ଏବେ ମାନେ କ'ଣ ମାନେ ଚାହୁଁଛନ୍ତି ବାର୍ତ୍ତା ଦେବା ପାଇଁ? ମୁଁ କହୁଛି, ମନରେ ଭାବୁଛି କି ମୋତେ ପୁଣି ଆଉ ଥରେ ଯଦି ସରକାର ମୁଁ ମାଗଣା ଲଢ଼ିବି, ମୋତେ ଖାଇବା ପାଇଁ ଦିଆଯିବ, ମୁଁ ଲଢ଼ିବି। ଯଦି ଯୁଦ୍ଧ ହୁଏ ଏଇଟା ଭାରତରେ, ଆପଣ କ'ଣ କରିବେ? ଯଦି ଯୁଦ୍ଧ ହୁଏ ତାହେଲେ ମୋର ଯେଉଁ କାମ, ମୁଁ ଯେଉଁ ଡ୍ୟୁଟିରେ ଥିଲି ସେ କାମକୁ ମୁଁ କରିପାରିବି। ସରକାରଙ୍କର, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେ ଇଏ ହେବ ତାହେଲେ ମୁଁ ଛାଡ଼ିବିନି। ମୁଁ ଏବେ କହିବେ ମୋଦି ସରକାର କ'ଣ ବୃଦ୍ଧ ବୟସରେ ଆପଣ ଜୀବନ ଦେଇଦେବେ? ହଁ, ବୋଧେ ମୋଦି ସରକାର କ'ଣ କହିବେ? ବୋଧେ ମୋଦି ସରକାର ଅଛି, ଆପଣ କ'ଣ କହିବେ? ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ ସେତେବେଳେ ତ ଆମେ ଦେଖିଛୁ ତାଙ୍କର ସେଇଠାରୁ ସେବେଠାରୁ ଇଏ ଆମର ଜନତା ପାର୍ଟି ଚାଲିଛି। କିନ୍ତୁ ଇଏ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଆମେ ସେତେବେଳେ ବୁଟରେ ବି କଣ୍ଟା ମାରିବା ପାଇଁ ଯିବାକୁ ଦୌଡ଼ିବାକୁ ପଡ଼ିଥିଲା, କିନ୍ତୁ ଏବେ ନୁହଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଆମେ ଗୋଡ଼ରେ ଏ ଯେଉଁ ବୁଟ ସବୁ ଦିଆହେଉଥିଲା, ସେଥିରେ କଣ୍ଟା ବାଡ଼ିବାକୁ ଆମେ ଯାଉ ମୋଚିବାକୁ। କଷ୍ଟ ପାଇଲେ ଲୋକ ପଳେଇ ଆସନ୍ତି। ନାଇଁ ନାଇଁ, ମୁଁ କଷ୍ଟ ପାଇଁ ଆସିନି, ମୋର ଚାକିରି ସରିଗଲା, ମୁଁ ଆସିଲି। କିଛି ଲୋକ ଅଛନ୍ତି ଡିପାର୍ଟମେଣ୍ଟରେ? ହଁ, ବହୁତ ଲୋକ ଅଛନ୍ତି, ଏବେ ବି ମୋ ସାଙ୍ଗ ସବୁ ଅଛନ୍ତି। ଏଇ ସେ ହାବିଲଦାର ଅଛନ୍ତି। ମୋର ତ କହୁଛି ଦେଶର ଯେତେବେଳେ ବିପଦ ଆସିବ ମୁଁ ଘର ଦ୍ୱାର ଛାଡ଼ିକିରି ପଳେଇଯିବି। ଯଦି ଆଜି ବିପଦ ପଳେଇ ଆସେ କିଛି ଦେଶର ଯୁଦ୍ଧ ପାଇଁ, ଆପଣ କ'ଣ କରିବେ? ଯଦି ମୋତେ ଡକେଇବେ ତାହେଲେ ମୁଁ ପଳେଇଯିବି, ନହେଲେ ମୁଁ ଛାଁ ଛାଁ ପଳେଇଯିବି ମୋ ଦେଶ ରକ୍ଷା କରିବା ପାଇଁ। ଆପଣ ଡକେଇଲେ ବି ଆପଣ ଯିବେ? ଆଉ କ'ଣ କରିବି? ଆଉ ଦେଖିବି
କେମିତି କ'ଣ ଦେଶ ଆପଣ ଏତେ ଭଲ ପାଇ ଦେଶ ପ୍ରତି ମୁଁ ଦେଶ ପାଇଁ ପୁରା ପ୍ରେମୀ ଆଉ ଜୀବନ ଦେବା ପାଇଁ ବି ଜୀବନ ଦେବା ପାଇଁ ମୁଁ କାହିଁକି ପଛେଇବି ଯେଉଁ ଦେଶ ପାଇଁ ଆମେ ଏତେ ପିଲାବେଳୁ ଚାଲିଛୁ ମୋର ଭାରି ମୁଁ ତାମାନେ ସରକାରଙ୍କ ପାଖରେ ନିବେଦନ ଅବହେଳନ କରୁଛି ଯେ ମୁଁ ଯୁଦ୍ଧ ପାଇଁ ଲଢ଼ିବାକୁ ଚାହୁଁଛି। ହଁ ମୁଁ ଏ 60-65 ବର୍ଷରେ ବି ମୁଁ 2013ରେ ପେନସନ୍ ଆସିଲି 57 ବର୍ଷରେ ଏବେ ବି ମୋର ଦମ ଅଛି ମୁଁ ଯାଇକି ସେଠି ଲଢ଼େଇ କରିପାରିବି। ଆପଣଙ୍କ ବନ୍ଧୁକୁ ଉଠେଇ ପାରିବେ ଏବେ କାହିଁକି 10 କିଲୋ 12 କିଲୋ ବନ୍ଧୁକୁ ନାଇଁ କିଛି ଅସୁବିଧା ନାହିଁ ଆଜିକାଲି ଇନସାସ ରାଇଫଲ ଉଠେଇ ପାରିବେ? ହଁ କିଛି ଅସୁବିଧା ନାହିଁ।